ପଶ୍ଚିମବଙ୍ଗର ଷ୍ଟାଣ୍ଡ ରୋଡ଼ରେ ଥିବା ରେଳବାଇ ବିଭାଗର ନୂଆ କୋଇଲାଘାଟି ବିଲ୍ଡିଂରେ ନିଆଁ ଲାଗିବା ଘଟଣା ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି ପାଇଛି। ବିଲ୍ଡିଂର 13ତମ ମହଲାରେ ଗତକାଲି ସନ୍ଧ୍ୟାରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା। ଏହାକୁ ଆୟତ୍ତ କରିବାକୁ ଯାଇ 4 ଜଣ ଅଗ୍ନିଶମ କର୍ମଚାରୀ, 2 ଆର୍ପିଏଫ୍ ଓ ଜଣେ ଏଏସ୍ଆଇଙ୍କୁ ମିଶାଇ 9 ଜଣଙ୍କ ମୃତ୍ୟୁ ଘଟିଛି। ସେହିପରି 2 ଜଣ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। କୋଇଲାଘାଟି ବିଲ୍ଡିଂକୁ ରେଳବାଇ ପକ୍ଷରୁ ହାଉସ୍ ଅଫିସ୍ ଭାବେ ବ୍ୟବହାର କରାଯାଉଥିଲା। ଅଗ୍ନିଶମ କର୍ମଚାରୀ, ଆର୍ପିଏଫ୍ ଓ ଜଣେ ଏସ୍ଆଇଙ୍କ ପରିଚୟ ମିଳିଥିବା ବେଳେ ଅଗ୍ନିକାଣ୍ଡର ପ୍ରାଣ ହରାଇଥିବା ଅନ୍ୟ 2 ଜଣଙ୍କ ପରିଚୟ ମିଳିପାରିନାହିଁ। ଲିଫ୍ଟ ଦ୍ୱାରା ମୃତାହତମାନେ ନିଆଁକୁ ଆୟତ୍ତ କରିବା ପାଇଁ 11ତମ ମହଲାରେ ପହଞ୍ଚିଥିଲେ। ଏ ସମୟରେ ବିଷାକ୍ତ ଗ୍ୟାସ୍ ସଂସ୍ପର୍ଶରେ ଆସି ସମସ୍ତଙ୍କର ମୃତ୍ୟୁ ଘଟିଛି। ଗତକାଲି ସନ୍ଧ୍ୟା ପ୍ରାୟ 6:10 ବିଲ୍ଡିଂର 13ତମ ମହଲାରେ ଅଗ୍ନିକାଣ୍ଡ ଘଟିଥିବା ଖବର ମିଳିଥିଲା। 10ଟି ଦମକଳ ବାହିନୀ ଓ ରେଳବାଇ କର୍ମଚାରୀ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ଦୀର୍ଘ ଘଣ୍ଟାର ପରିଶ୍ରମ ପରେ ନିଆଁ ଆୟତ୍ତକୁ ଆସିଥିଲା। ମୃତକଙ୍କ ପରିବାରଙ୍କ ପାଇଁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।